ଜଗତସିଂହପୁର କହୁଛି। କୋଉ ବ୍ଲକ? ତିର୍ତ୍ତୋଲ ବ୍ଲକ। ହଁ ଆପଣ ଗୋଟେ ଆମ କେସ୍ ଟା ହ୍ୟାଣ୍ଡଓଭର କରୁଛନ୍ତି ଆମ ଶିରସ୍ତାର। କୋଉ କେସ୍ ତମର? କେସ୍ ହେଇଛି କଣ, ଗୋଟେ ସ୍ତ୍ରୀ ଲୋକ ସେ ଠାକୁର ପୂଜା କରିବାକୁ ଯାଇଥିଲେ, ବୁଝିପାରିଲେ? ଆଚ୍ଛା। ଠାକୁର ପୂଜା କରିବାକୁ ସେ ପାଣି ଆଣି ଥୋଇଥିଲେ ବାରିଘର, ତା ସ୍ୱାମୀ ପରିତ୍ୟକ୍ତ। ସେ ଆପଣ କିଏ କହୁଛନ୍ତି? ଆପଣ ନା କଣ? ମୋ ନାଁ ପ୍ରମୋଦ ସାମଲ। ପ୍ରମୋଦ ସାମଲ। ଆଚ୍ଛା, କଣ କରନ୍ତି ଆପଣ? ମୁଁ ୱାର୍ଡ ମେମ୍ବର ଅଛି, ଘରେ ଚାଷବାସ କରେ ଆଉ। ହଁ, କଣ ହେଇଛି ସେଠି? ସେଠି ସେ ପାଣି ନେଇ ଥୋଇବାକୁ ଯାଇ ମାନେ ଥୋଇଥିଲେ, ସେ ମଳିଘର ଝିଅଟି ଅଛି ପାଣି ହାତ ବୁଡେଇ ଦେଲା। ଇଏ କହିଲେ ମୁଁ ପାଣିଟା ଆଣି ରଖିଛି, ତୁମେ ହାତ ବୁଡେଇ ଦେଲା। ଆଉ ଯଦି ମୁଁ ସେ ପାଣିଟା ଢାଳିକିରି ସେ ଆଉ ଗୋଟେ ପାଣି ଆଣିକିରି ଠାକୁର ପୂଜା କଲି। ସେ ଝିଅଟି ଚାକିରି ବାକିରି କରି ମାଷ୍ଟର ଚାକିରି କରିଲି, ତାଙ୍କୁ ଟିକେ ଖରାପ ଲାଗିଲା ଆଉ। ସେ ତ ବାପାଙ୍କୁ ଯାଇ ଅଭିଯୋଗ କଲେ ତାଙ୍କ ବାପାଙ୍କୁ। ବାପାଙ୍କୁ କହିବା ସତ୍ତ୍ୱେ ସେ ତାଙ୍କ ବାପା ଗୋଟେ ଏଫଆଇଆର ଦେଇଦେଲେ। ଗଲା ଏଫଆଇଆର ଦେଇଦେଲେ ବୋଲି ଗାଁରେ ବସି ତାକୁ କମ୍ପ୍ରମାଇଜ କଲେ। ସେ ଯୋଉ ସ୍ତ୍ରୀ ଲୋକ କହିଥିଲା ଯେ ତୁ କାହିଁ ହାତ ଦେଇଲୁ, ଭୁଲ କହିଲେ ମାଗିଲା, ବୁଝିଲୁ? କମ୍ପ୍ରମାଇଜ ହେଲା। ଏବେ ସିଏ ତାଙ୍କ ବାପା ବସିକିରି ମିଟିଂରେ ସବୁ ଇଏ କରି ବର୍ତ୍ତମାନ ମନା କରୁଛନ୍ତି, ନାଇଁ ମୁଁ ସେ ସଂଘ କହିଲେ କେସ୍ ଉଠେଇବି, ମୁଁ ଉଠେଇବିନି। ଆରେ ତମେ ବସିକିରି କମ୍ପ୍ରମାଇଜ କଲ, ସେ ତ ଭୁଲ କହିଲି ସ୍ତ୍ରୀ ଲୋକଟା ମାଗିଲା। ଏ ତ କେହି ପୁରୁଷ ଲୋକ କିଛି କହିନାହାନ୍ତି, ତମ ସ୍ତ୍ରୀ ଲୋକ ଭିତରେ ସ୍ତ୍ରୀ ଲୋକ କଥା। କେବେ କମ୍ପ୍ରମାଇଜ ହେଇଥିଲା? ଏଇ 2-3 ଦିନ ତଳେ। ଆଚ୍ଛା, କିଏ ବସିଥିଲେ ସବୁ? ସେ ତାଙ୍କ ଗାଁର ସମସ୍ତେ ବସିଥିଲେ, ମୁରବି ଭାଇ ସବୁ। ଆପଣ କାହା ତରଫରୁ ମତେ ଫୋନ କରୁଛନ୍ତି? ମୁଁ ଯୋଉ ବାଜିଙ୍କର ଡଲି ଯେ ତାଙ୍କ ତରଫରୁ ଫୋନ କରୁଛି, କାରଣ ସେ ନିହାତି ଲୋକଟା ତ, ସେ ଠାକୁର ପୂଜା କରି ଚଳେ। ହେଲେ ଠାକୁର ପୂଜା କରି ଚଳେ, ଏତେ କାହିଁ ଘୃଣା ହବ ମନେ ରଖିଛୁ? ସେଟା ଜାଣିନି କାହିଁ ଜାଣିନି? ଦେଶର ସ୍ୱାଧୀନତା ହବାର ଏତେ ବର୍ଷ ହେଲାଣି, ଆଇନ କାନୁନ ବ୍ୟବସ୍ଥା ଏତେ ବର୍ଷ ହେଲାଣି, ଜାଣିନି କେମିତି? ସବୁ ଜାଣିଛି ନା ଜାଣିନି କେମିତି? ଜାଣିଛି ବୋଲି ତ ସେ ଭାବିଲା ଯେ ତମେ ଛୋଟ, ତମେ ସବୁବେଳେ ତଳେ ରହିବ, ନ ଜାଣିଥିଲେ କହିଥାନ୍ତା। ସେଇଟା ଭାବିବା ଠିକ ନୁହଁ ଅବଶ୍ୟ। ଶୁଣନ୍ତୁ, ଏସବୁରେ କମ୍ପ୍ରମାଇଜ କରି କଣ କାହାକୁ ଆପଣ ସାହାଯ୍ୟ କରିବାକୁ ଚାହୁଁଛନ୍ତି? କମ୍ପ୍ରମାଇଜ ସେ ଲୋକ ଯୋଉ ଲୋକଟା ଏମିତି କଲା, ପାଣି ଯିଏ ଛୁଇଁଦେଲା ବୋଲି ଏମିତି ହେଲା, ସେଇ ସ୍ତ୍ରୀ ଲୋକ ରୋଷେଇ କରିବ, ସେ ତା ଘରେ ଖାଇବ? ସେ ସ୍ତ୍ରୀ ଲୋକ ଯଦି ସେ ଅନୁତପ୍ତ, ଜାଣିନି ଭୁଲ କରିଦେଇଛି, ସେ ଯୋଉ ସ୍ତ୍ରୀ ଲୋକକୁ ଏମିତି ଘୃଣା କଲା, ସେ ଝିଅଟାକୁ, ସେ ଝିଅ ରୋଷେଇ କରିବ, ତା ଘର ଲୋକ, ତା ସ୍ତ୍ରୀ, ତା ଘରର ତା ବୋଉ ଫୋଉ କି ରୋଷେଇ କରିବେ, ସିଏ ଯାଇ ତାଙ୍କ ଘରେ ଖାଇବ? ସେ ସ୍ତ୍ରୀ ଲୋକ ବିଧବା ଲୋକଟା। ବିଧବା ହଉ କି ସାଧବା ହଉ, ଆମର ସେ କଥା ପଡିନି। ଆମର କଥା ପଡିଛି ଯେ ଭେଦଭାବ କଥା, ଯେ ଆଜିର ଦିନରେ ଏତେ ବର୍ଷ ପରେ, ଆଇନ ବ୍ୟବସ୍ଥା ଲାଗୁ ହବାର ଏତେ ବର୍ଷ ପରେ ଯଦି ଏଭଳି ଘୃଣା ମାନସିକତା ଆମେ ରଖିଛେ, ଯଦି ଆପଣ କହୁଛନ୍ତି ଯେ ସେ ଜାଣିନି ଏମିତି ଭୁଲ କରିଦେଇଛି, ତାହେଲେ ଅନୁତପ୍ତ, ସିଏ ଭୁଲ କରିଛି ଅନୁତପ୍ତ ନା ନାଇଁ? ଅନୁତାପ କରୁଛି ନା କରୁନି? ଯଦି ଅନୁତାପ କରୁଛି ତାହେଲେ ସିଏ ଲୋକ ରୋଷେଇ କରିବେ, ସେ ଘରର ସ୍ତ୍ରୀ ଲୋକ ରୋଷେଇ କରିବେ, ତାଙ୍କ ଘରର, ତାଙ୍କ ଘରେ ଖାଇବ। ପଚାରନ୍ତୁ ସେ କଣ ଖାଇବା ପାଇଁ ଭଲ ପାଏ, ସେଇ ଖାଇବାର ବ୍ୟବସ୍ଥା ସେ କରିବେ, ସେ ତାଙ୍କ ଘରେ ଖାଇବ, ଇଏ ରୋଷେଇ କରିବ, ସେ ଖାଇବ। ତାହେଲେ ଆମେ ଜାଣିବା ଯେ ପ୍ରକୃତିରେ ସେ ଅନୁତାପ କରୁଛି, ତା ମନ ଭିତରେ ସେ ଭାବନା ନାହିଁ, ଛୁଆଁ ଭେଦଭାବ ନାହିଁ, ଘୃଣା ବୋଧଭାବ ନାହିଁ, ସେ ଅନୁତାପ କରିଛି, ତାହେଲେ ସେ କେଶ କରିବେନି। କଣ କହୁଛନ୍ତି? ହଁ, ଗୁରୁତ୍ୱ ଦିଅନ୍ତୁନି। ମୋ କଥା ଆପଣ ବୁଝିପାରିଲେନି ବୋଧେ? ଆପଣ କହିବା କଥା, ଆପଣ କେସ୍ ଟା ହେଇଯାଉଛି ବୋଲି ଆପଣ ମାନେ କହୁଛନ୍ତି ଯେ ଏମିତି ଭୁଲ ମାଗିଦେଲୁ ଆମେ କର, କିନ୍ତୁ ମନ ଭିତରେ ଆପଣ ଯାଉନି ନା ଘୃଣା ଭାବଟା? ଆପଣ ଆଜି ବି ମୋ କଥା ଶୁଣନ୍ତୁ, ମନରୁ ଆପଣ ଘୃଣା ଭାବଟାକୁ ଦୂରେଇଛନ୍ତି କି? ଅନିଲ ବାବୁ, ସେ ନିଜେ ଅନୁତପ୍ତ କରି 50 ଲୋକଙ୍କ ସେ ଭୁଲ ସ୍ୱୀକାର କରି। ନୋ, ଭୁଲ ମାଗିବା ଅନୁତାପ କରିବା ଭିତରେ ଦିଟା ଫରକ କଥା ଅଛି ଆଜ୍ଞା। ମୁଁ ଗୋଟେ ଭୁଲ କରିଛି, ମତେ ଦଣ୍ଡ ମିଳିବ ବୋଲି ଆଜ୍ଞା ମୁଁ ଭୁଲ ମାଗିଦେବି, କିନ୍ତୁ ମୁଁ ଭୁଲ ଯୋଉଟା କରିଛି ସେ ଭୁଲଟା ପାଇଁକି ମୁଁ ଅନୁତାପ କରିଛି ଯେ ଏଇ ଭୁଲଟା କରିବା ଦ୍ୱାରା ଜଣଙ୍କର ମନରେ ଆଘାତ ହେଇଛି, ତାକୁ ଅସମ୍ମାନିତ ହେଇଛି, ତାକୁ ପୀଡା ହେଇଛି, ମାନେ ତାକୁ ଛୋଟ ନିଚ ଦେଖେଇଥିବାରୁ ତା ପ୍ରତି କିଭଳି ଭାବରେ ମାନସିକ ସ୍ତରରେ କେତେ ଯନ୍ତ୍ରଣା ଅନୁଭବ କରିଛି, ସେ ଅନୁଭବଟା ଆମେ କରିପାରିଲେ ତାହେଲେ ଆମେ ଜାଣିବା ଯେ ଭୁଲ ମାଗିବାର ଯଥାର୍ଥତା ରହିବ। ଆଉ ଯଦି ଆମେ ଖାଲି ମୁହଁରେ କହିଦବା ଭୁଲ ହେଇଗଲା, ଆମେ କେସ୍ ଟା ବଞ୍ଚିବା ପାଇଁ, ତାହେଲେ ତାର ମୂଲ୍ୟ କିଛି ନାହିଁ ଆଜ୍ଞା।
ମୁଁ ଆପଣଙ୍କୁ ସେ କଥା କହୁଛି, ଯଦି ପ୍ରକୃତରେ ସେ ଅନୁତପ୍ତ ତାହେଲେ ତାଙ୍କୁ କୁହନ୍ତୁ ସେ ଲୋକ ରୋଷେଇ କରିବେ, ଇଏ ତାଙ୍କ ଘରେ ଯାଇ ଖାଇବେ। ପାରିବେ? ଆପଣ ତାହେଲେ ସ୍ପଷ୍ଟ କହୁଛନ୍ତି ସେ ଅନୁତପ୍ତ ନୁହନ୍ତି, ଅନୁତାପ କରିନାହାନ୍ତି, କେବଳ ବର୍ତ୍ତିବା ପାଇଁ କି କେବଳ ଗୋଟେ ଯେମିତି କହନ୍ତି ଭଗବାନ ବି ଗଧ ପାଦ ଧରିଥିଲେ। ତେଣୁ କଥା ହଉଛି ସେଇଟା ଯେ ଆମେ ପ୍ରକୃତରେ ଯଦି ରିଏଲାଇଜ କରୁଛେ, ଆମେ ଯଦି ମୋ କଥା ଗୋଟେ ଶୁଣନ୍ତୁ, ଭଗବାନ ରାମକୁ ଆପଣ ମାନନ୍ତି? ଆଜ୍ଞା। ଭଗବାନ ରାମ ସବୁରେ ଅଇଁଠା ଖାଇଥିଲେ, ଜାଣିଛନ୍ତି? କାହିଁକି ଖାଇଥିଲେ? ସେ ସମାଜକୁ ମେସେଜ ଦେଇଥିଲେ ଯେ ସମାଜରେ ଆଉ ଜାତିବାଦ ନାହିଁ, ଛୁଆଁଛୁଆଁ। ଯଦି ଭଗବାନ ଜାତିବାଦ ଦେଖୁନାହାନ୍ତି ତାହେଲେ ଆପଣ ମାନେ କାହିଁ ଦେଖୁଛନ୍ତି? ଆପଣ ସେଇ ଭଗବାନ ଜୟ ଶ୍ରୀରାମ ଜୋରରେ ଏବେ କିଛି ଲୋକମାନେ କହୁଛନ୍ତି, ମତେ କହୁନାହାନ୍ତି ମନରେ ଜୟ ଶ୍ରୀରାମ ରଖିଥିଲେ ଏ ଭେଦଭାବ ରହିଥାନ୍ତା କି? ମତେ କହୁନାହାନ୍ତି। ମୁହଁରେ ଜୟ ଶ୍ରୀରାମ କହିଥିଲେ କଣ ହେଇଯିବ? ମନରେ ଜୟ ଶ୍ରୀରାମ ରଖିବା ଦରକାର ଯେ ରାମଙ୍କର ବାଣୀଟା କଣ ଥିଲା, ରାମ ସବୁରେ ଅଇଁଠା ଖାଇଥିଲେ, ତମେ ବି ଅଇଁଠା ଖାଅ। ଆମେ ଅଇଁଠା ଖାଇବା ପାଇଁ ବି କହୁନୁ, ରାମ ଭଗବାନ ହେଇକି ବି ଅଇଁଠା ଖାଇଦେଲେ ଆମେ ବି ଆପଣଙ୍କର ଆମର ଅଇଁଠା ଖାଇବା ବି କହୁନୁ। ସେ ରୋଷେଇ କରିବେ, ଆପଣ ଖାଇବେ, ତଥାପି ଆପଣ କହୁଛନ୍ତି ନା। କେମିତି ହବ? ମୋ କଥା ବୁଝୁଛନ୍ତି? ଯଦି ବାସ୍ତବରେ ସେ ଅନୁତାପ କରିଛନ୍ତି ତାହେଲେ ତାଙ୍କୁ କୁହନ୍ତୁ ତାଙ୍କ ଘରେ ଯାଇକି ତାଙ୍କର ସେ ରୋଷେଇ କରିବେ, ଖାଇବେ, ତାହେଲେ ଆମେ ଜାଣିବୁ ଯେ ପ୍ରକୃତିରେ ଅନୁତାପ କରିଛନ୍ତି। ହେଲା, ମତେ ଜଣେଇବେ। ଓକେ? ହଁ।